ଜୟ ଜଗନ୍ନାଥ। Hello friends, welcome to my channel. ତ ଫାଇନାଲି କେଉଁଝର ୟୁନିଭର୍ସିଟିର ଇଥିକ୍ସ ଆଣ୍ଡ ଭ୍ୟାଲୁର ଏକ୍ଜାମ୍ ହେଇସାରିଛି, ଯେଉଁଟା ଭିଏସ୍ସି ପେପର 2 ଥିଲା। ତ ଆମେ କ'ଣ କରିବା ନା ସେମାନଙ୍କର ଆଜି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ଯାହାଦ୍ୱାରା ଯେଉଁମାନଙ୍କର ଆଗକୁ ଏକ୍ଜାମ୍ ଅଛି, ତ ସେମାନଙ୍କ ପାଇଁ ଏଇ କ୍ଲାସ୍ଟା ବହୁତ ହେଲ୍ପଫୁଲ୍ ହେବ, କାହିଁକିନା ଏଇସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ ବି ଆପଣଙ୍କ ୟୁନିଭର୍ସିଟିର ଆସିବ। ଦେଖିବେ, 40% କ୍ୱେଶ୍ଚନ୍ ଆସିବ ହିଁ ଆସିବ। ତ ସମସ୍ତେ ଲାଷ୍ଟ ଯାଏଁ ଦେଖନ୍ତୁ। ଆନ୍ସର୍ କେଉଁଠି ପାଇବେ ମୁଁ କହିମି, ଆଉ ସବୁ କ୍ୱେଶ୍ଚନ୍ ବି ଆମ ସିଲେକ୍ସନ୍ରୁ ଆସିଥିଲା, ସେଇଟା ବି ମୁଁ ଏଇଠି ଦେଖେଇମି। କେଉଁଗୁଡ଼ାକ ଆମେ ସିଲେକ୍ସନ୍ ଦେଇଥିଲେ, ସେ ଭିଡ଼ିଓ ବି ଯାଇକି ଆପଣ ଦେଖିପାରିବେ। ପ୍ଲେ ଲିଷ୍ଟରୁ ଆପଣଙ୍କୁ ସବୁ ଯାକ ଭିଡ଼ିଓ ମିଳିଯିବ। ତ ପ୍ରଥମେ ଆମେ ଜାଣିବା କେତେ ମାର୍କର ଏକ୍ଜାମ୍ ହେଉଛି। 100 ମାର୍କର ଏକ୍ଜାମ୍ ହେଉଛି, 3 ଘଣ୍ଟା ଟାଇମ୍ ମିଳୁଛି। ଆଗରୁ 25 ମାର୍କର ଏକ୍ଜାମ୍ ହେଉଥିଲା, କିନ୍ତୁ ଏବେ 100 ମାର୍କର ଏକ୍ଜାମ୍ ହେଉଛି। ତ କ୍ୱେଶ୍ଚନ୍ କେଉଁ ଭଳିଆ ଆସିଛି ଦେଖନ୍ତୁ। ଏ ଯେଉଁ 1 ମାର୍କିଆ କ୍ୱେଶ୍ଚନ୍ ପ୍ରଥମେ 10ଟି ଆସିବ। ତ ସେଇ 1 ମାର୍କିଆ କ୍ୱେଶ୍ଚନ୍ ଉପରେ ଭଲ ଭାବରେ ଧ୍ୟାନ ଦିଅନ୍ତୁ, କାହିଁକିନା 10ରୁ 10 ରଖିପାରିବେ ଯଦି 1 ମାର୍କିଆ କ୍ୱେଶ୍ଚନ୍ ଉପରେ ଟିକେ ଧ୍ୟାନ ଦେଉଛନ୍ତି। କାହିଁକିନା 1 ମାର୍କିଆ କ୍ୱେଶ୍ଚନ୍ ଯେଉଁ ଆନ୍ସର୍ ଦେଇତେ ଆପଣଙ୍କୁ 10 ମିନିଟ୍ ଲାଗିବ। ତ ସେ 10 ମିନିଟ୍ର ଆପଣ 10 ମାର୍କ ପାଇପାରିବେ, ହେଲା। ଗୋଟିଏ ପେଜ୍ର ବି ଆପଣଙ୍କୁ 10 ମାର୍କ ଏଇଠି ମିଳିଯିବ ଯଦି ସବୁ ଠିକ୍ କରୁଛନ୍ତି। ତ ସେଥିପାଇଁ ଟିକେ 1 ମାର୍କିଆ ଉପରେ ନଜର ପକାନ୍ତୁ। ଜଣେ ବ୍ୟକ୍ତିର କାର୍ଯ୍ୟକଳାପର ଆଚରଣକୁ ନିୟନ୍ତ୍ରଣ କରୁଥିବା ନୈତିକ ନୀତିଗୁଡ଼ିକୁ ଡେସ୍ କୁହାଯାଏ। ଏଇଟା କ'ଣ କୁହାଯାଏ? ଦେଖନ୍ତୁ, କେତେ ସିମ୍ପଲ କ୍ୱେଶ୍ଚନ୍ ଆସିଛି। ଏଇଟା ନୀତିଶାସ୍ତ୍ର କୁହାଯାଏ। ତାପରେ ନୈତିକ ଅଭ୍ୟାସ ଗୁଡ଼ିକ ଅହିଂସା ଏବଂ ସତ୍ୟର ମୂଲ୍ୟ ଡେସ୍ଙ୍କ ଦ୍ୱାରା କୁହାଯାଏ। ଏଇଟା ଆମେ କ୍ଲାସ୍ କରିଛନ୍ତି। ଦେଖନ୍ତୁ, ଅହିଂସା ଆଉ ସତ୍ୟ ପଥ କିଏ ଅନୁସରଣ କରିଥିଲେ? ଏଇଟା ମହାତ୍ମା ଗାନ୍ଧୀ ହିଁ ହେବ ଆନ୍ସର୍। ତ ଟିକେ କ୍ୱେଶ୍ଚନ୍କୁ ଭଲ ଭାବରେ ପଢ଼ିକି ଦେଖିବେ, ଆରାମସେ ଆନ୍ସର୍ କରିପାରିବେ। ସାତଟି ସାମାଜିକ ପାପ ଡେସ୍ଙ୍କ ଦ୍ୱାରା ଚିହ୍ନିତ। ଏଇଟା ଆମେ ପଢ଼େଇ ନଥିଲେ। ଏଇଟା ମହାତ୍ମା ଗାନ୍ଧୀ ହେବ ରାଇଟ୍ ଆନ୍ସର୍। ଯେଉଁମାନେ ବହି ପଢ଼ିଛନ୍ତି ଜାଣିଥିବେ। ଦେଖନ୍ତୁ, ସିଲେକ୍ସନ୍ କ୍ୱେଶ୍ଚନ୍ ବହୁତ ଦିଆହେଇଛି, ତ ଆପଣ ଯାଇକି ପ୍ଲେ ଲିଷ୍ଟର ସବୁ ଯାକ ସିଲେକ୍ସନ୍ କ୍ୱେଶ୍ଚନ୍ ପାଇପାରିବେ। ଡେସ୍ ନୀତିଶାସ୍ତ୍ରରେ ବ୍ୟକ୍ତିଗତ ସମ୍ପର୍କ ଉଦାହରଣ। କେଉଁ ନୀତିଶାସ୍ତ୍ର ହେଉଛି ବ୍ୟକ୍ତିଗତ ସମ୍ପର୍କର ଉଦାହରଣ? ଖାଲି ଗୋଟିଏ ଉଦାହରଣ ଲେଖିବେ ଏଇଠି, ବନ୍ଧୁତା, ହେଲା। ବନ୍ଧୁତା ହେଉଛି ନୀତିଶାସ୍ତ୍ରରେ ବ୍ୟକ୍ତିଗତ ସମ୍ପର୍କର ଉଦାହରଣ। ଯଦି ବ୍ୟକ୍ତିଗତ ସମ୍ପର୍କ ଥିବ, ସେଇଠି ବନ୍ଧୁତା ହିଁ ସୃଷ୍ଟି ହେବ। ବସୁଧୈବ କୁଟୁମ୍ବ ଅର୍ଥ ଡେସ୍। ଏଇଟା କ'ଣ? ସମଗ୍ର ବିଶ୍ୱ ଏକ ପରିବାର। ତ ଏଇଭଳିଆ କ୍ୱେଶ୍ଚନ୍ ଆସେ ନା, ସମସ୍ତେ କ'ଣ କରିବେ ନା 10ଟିରୁ 10ଟି ଠିକ୍ କରିପାରିବେ। ଏଇ କ୍ୱେଶ୍ଚନ୍ ବି ଦେଖନ୍ତୁ, ଖାଲି କ୍ୱେଶ୍ଚନ୍ ଟିକେ ଭଲ କିନି ପଢ଼ିନେ ଆନ୍ସର୍ କରିଦେବେ। ଡେସ୍ ନୀତିଶାସ୍ତ୍ର ହେଉଛି କୁରାନ ଓ ପ୍ରଫେଟ୍ ମହମ୍ମଦଙ୍କ ଶିକ୍ଷାରୁ ପ୍ରାପ୍ତ ଏକ ନୈତିକ ଢାଞ୍ଚା। ଦେଖନ୍ତୁ, କୁରାନ କଥା ଅଛି ଆଉ ମହମ୍ମଦଙ୍କ କଥା ଅଛି, ମାନେ ଏଟା ଇସଲାମ ନୀତିଶାସ୍ତ୍ର ହିଁ ହବ। ତ କ୍ୱେଶ୍ଚନ୍ ମୁଁ ସେଇଥିପାଇଁ କହୁଛି, ଭଲ ଭାବରେ ପଢ଼ିବେ, ଆନ୍ସର୍ କରିପାରିବେ। ଡେସ୍ ହେଉଛନ୍ତି ବୌଦ୍ଧ ନୀତିଶାସ୍ତ୍ରର ଏକମାତ୍ର ନିୟମ। ବୌଦ୍ଧ ନୀତିଶାସ୍ତ୍ର ତ ଅହିଂସାକୁ ହିଁ ନିୟମ ଅନୁଯାୟୀ ସେମାନେ କ'ଣ ସବୁ ପରିଚାଳିତ ହେଉଥିଲେ। ରାଣୀ ଲକ୍ଷ୍ମୀବାଇ ଡେସ୍ର ରାଣୀ ଥିଲେ। ଏଇଭଳିଆ ହିଁ କ୍ୱେଶ୍ଚନ୍ ଆସିବ। ଝାନ୍ସୀର ରାଣୀ ଥିଲେ। କୋଉ ଭଳିଆ କ୍ୱେଶ୍ଚନ୍ ଆସୁଛି ଦେଖନ୍ତୁ। ଡେସ୍ରେ ଜାତୀୟ ରକ୍ତଦାନ ଦିବସ ପାଳନ କରାଯାଏ। ଏଟା ସାଧାରଣ କଥା, ସମସ୍ତେ ଜାଣିଥିବେ, ଅକ୍ଟୋବର 1 ତାରିଖରେ। ତାପରେ ଡେସ୍ର ଅର୍ଥ ଜଣେ ସର୍ବୋଚ୍ଚ ଶାସକ, ଯେପରିକି ରାଜା କିମ୍ବା ରାଣୀ କିମ୍ବା ରାଜ୍ୟ, ଯାହା ନିଜର ଶାସନ କରିବାକୁ ସ୍ୱାଧୀନ ଓ ସ୍ୱାଧୀନ। ଏଇଟା ସ୍ୱାଧୀନତା ଓ ସ୍ୱାଧୀନ ହେବା କଥା। ତ ଯାହା ବି ହଉ, ଏଇଟା ହେଇଯିବ ସାର୍ବଭୌମତାର ଅର୍ଥ, ହେଲା। ତାପରେ 2 ମାର୍କିଆ କ୍ୱେଶ୍ଚନ୍ ଆସିଛି ଏଇଠି। ଦେଖନ୍ତୁ, ଆମେ ଯାହା ବି କ୍ୱେଶ୍ଚନ୍ କହିଥିଲେ ଆସିବ, ତ ସେଇ କ୍ୱେଶ୍ଚନ୍ ହିଁ ଆସିଛି। ତ ସେଥିପାଇଁ ମୁଁ ଏଇଟା ଡିସ୍କସନ୍ କରାଉଛି। ଆପଣଙ୍କର ବି ଏଇଟା ଆସିବ, ତ ଆନ୍ସର୍ ଏଇଟା କାଢ଼ିବେ। ତ କେଉଁଠି ଆନ୍ସର୍ କାଢ଼ିବେ, ସେଟା ବି ମୁଁ ଆପଣଙ୍କୁ କହିଦେବି। ଦେଖନ୍ତୁ, 2 ମାର୍କିଆ କ୍ୱେଶ୍ଚନ୍ ନଅଟି ଆସିବ। 9ଟାରୁ 9ଟା କରିବାକୁ ପଡ଼ିବ। ଅହିଂସା ବିଷୟରେ ଲେଖ। ଏଇଠି ମୁଁ କହିଥିଲି, ଅହିଂସା ବହୁତ ଇମ୍ପୋର୍ଟାଣ୍ଟ। ଅହିଂସା ମୁଖ୍ୟ ତ୍ରିରତ୍ନ, ଆର୍ଯ୍ୟ ମାର୍ଗ। ତ ଏଇଠି ଅହିଂସା ପଡ଼ିଛି। ତାପରେ ସତ୍ୟର ସିଦ୍ଧାନ୍ତ ବିଷୟରେ ଲେଖ। ତ ସତ୍ୟ, ସେଇଥିପାଇଁ ମୁଁ କହିଥିଲି, ଗାନ୍ଧିଜୀଙ୍କ ବିଷୟରେ ଯେତେବେଳେ ଆମେ ପଢ଼ିଥିଲେ, ତ ସେଇଠି ଆମେ ସତ୍ୟ ବି ପଢ଼ିଥିଲେ। ତ ସମସ୍ତେ ଯେଉଁମାନେ ବି କ୍ଲାସ୍ କରିଥିବେ, ସବୁ କ୍ଲାସ୍ ଭଲ ଭାବରେ କରିଥିବେ, ସେମାନେ ନିହାତି ଭାବରେ ଭଲ କରିଥିବେ। ତ ସେଇଥିପାଇଁ କେଉଁଝର ୟୁନିଭର୍ସିଟି ପିଲା ଟିକେ କମେଣ୍ଟ କରିବେ, ଏକ୍ଜାମ୍ ଭଲ ହେଇଛି କି ନାହିଁ। ସଚ୍ଚୋଟତାର ଅର୍ଥ କ'ଣ? ଏ ସଚ୍ଚୋଟତା ବି ଆମେ 2 ମାର୍କରେ ଡିସ୍କସନ୍ କରିଥିଲେ। ଧର୍ମ କ'ଣ? ଏଇଟା 2 ମାର୍କରେ ଆମେ ପଢ଼ିଥିଲେ। ନୀତିଶାସ୍ତ୍ରରେ ବ୍ୟକ୍ତିଗତ ସମ୍ପର୍କର ଦୁଇଟି ଉଦାହରଣ ଲେଖ। ନୀତିଶାସ୍ତ୍ରରେ ବ୍ୟକ୍ତିଗତ ସମ୍ପର୍କ, ଏଇଟା ଆମେ ବ୍ୟକ୍ତିଗତ ସମ୍ପର୍କ ପଢ଼ିଥିଲେ। ଯେଉଁମାନେ ସବୁ କ୍ଲାସ୍ କରିଛନ୍ତି, ସେମାନେ ହିଁ ଉତ୍ତର ଦେଇପାରିଥିବେ। କେତେ ସହଜ କ୍ୱେଶ୍ଚନ୍ ଆସିଛି। ଏଇଭଳିଆ ହିଁ କ୍ୱେଶ୍ଚନ୍ ଆସିବ। ଇଜିପ୍ଟ ନୀତିଶାସ୍ତ୍ର କ'ଣ? ଇଜିପ୍ଟ ନୀତିଶାସ୍ତ୍ର ତ ଆମେ କ୍ଲାସ୍ କରିଛନ୍ତି। ସରି, ଇଜିପ୍ଟ ଯେଉଁଟା, ସେଇଟା ମିଶର, ହେଲା। ଇଜିପ୍ଟ ଆଉ ମେସୋପଟାମିଆ, ଆମେ ଏଇ ଦୁଇଟାକୁ ଗୋଟେ କ୍ଲାସ୍ରେ ପଢ଼ିଥିଲେ। ତ ଯେଉଁମାନେ କ୍ଲାସ୍ କରିଥିବେ, ନିହାତି ଭାବରେ କରିଥିବେ। ତ୍ରିରତ୍ନ କ'ଣ? ମୁଁ କହିଥିଲି ତ୍ରିରତ୍ନ ପଡ଼ିବ। ତ୍ରିରତ୍ନ ମୁଖ୍ୟ ଆଉ ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ, ଏଠି ପଡ଼ିଛି ତ୍ରିରତ୍ନ କ'ଣ। ତାପରେ ଖୁଦିରାମ ବୋଷ କିଏ? ଏ ସବୁ ପଢ଼ିଥିବେ। ଚୀନ କନଫ୍ୟୁସିଆନ ନୀତିଶାସ୍ତ୍ର କ'ଣ? ଏଇଟା ମୁଁ କ୍ଲାସ୍ କରିନଥିଲି, ହେଲା। ଆଉ ସବୁ କ୍ଲାସ୍ ହେଇଛି। କିନ୍ତୁ ଏଠି 5 ମାର୍କିଆ ଆଠଟା ଆସିବ। ଦେଖନ୍ତୁ, ୟା ପରେ ମୁଁ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଗୁଡ଼ାକ ମୁଁ ଅପଲୋଡ଼ କରିଦେମି, କାହିଁକିନା ଆଗକୁ ଉତ୍କଳ ୟୁନିଭର୍ସିଟିର ଏକ୍ଜାମ୍ ଅଛି। ତା ସହିତ। ଯେଉଁମାନେ ମୟୂରଭଞ୍ଜ ୟୁନିଭର୍ସିଟି ପିଲା ଅଛନ୍ତି, ସେମାନଙ୍କର ଏକ୍ଜାମ୍ ଅଛି। କେଉଁମାନେ କେଉଁ ୟୁନିଭର୍ସିଟି ପିଲା ଟିକେ କମେଣ୍ଟ କରିଦେବେ, ସେଇ ଅନୁଯାୟୀ ଆମେ କ୍ଲାସ୍ କରିବା, ହେଲା। ଏଇଠି 5 ମାର୍କିଆ କ୍ୱେଶ୍ଚନ୍ ଆସିବ ପାର୍ଟ 3ର। ପାର୍ଟ 3ର 5 ମାର୍କିଆ କ୍ୱେଶ୍ଚନ୍ 10ଟି ଆସିବ। 10ଟିରୁ 10ଟି କେହି ବି କରିବେନି, 8ଟି କରିବେ, ହେଲା। ପ୍ରଥମ ପ୍ରଶ୍ନ ଥିଲା, ସହିଷ୍ଣୁତା ମାନବୀୟ ମୂଲ୍ୟବୋଧ ବିଷୟରେ ଲେଖ। ଦ୍ୱିତୀୟ ପ୍ରଶ୍ନ ଥିଲା, ନ୍ୟାୟ ଏବଂ ନିରପେକ୍ଷ କ'ଣ? ତ ଏଇଭଳିଆ କ୍ୱେଶ୍ଚନ୍ ଆସିବ, ଟିକେ ମାଇଣ୍ଡ ଖଟେଇକି ଲେଖିପାରିବେ। ସଚ୍ଚୋଟତା କ'ଣ? ଏଇଟା ଦେଖନ୍ତୁ, ସେଠି 2 ମାର୍କିଆ ପଡ଼ିଥିଲା, ପୁଣି ଆସିକି ଏଠି 5 ମାର୍କିଆ ପଡ଼ିଛି। ତାପରେ ଅର୍ଥ ବିଷୟରେ ଲେଖ। କହିଥିନି, ପୁରୁଷାର୍ଥର ଚାରିଟି ଲକ୍ଷ୍ୟ ପଢ଼ିଥିବେ, ଧର୍ମ, ଅର୍ଥ, କର୍ମ, ମୋକ୍ଷ। ଏଠି ଖାଲି ଅର୍ଥ ପଡ଼ିଛି। ତାପରେ ଇହୁଦୀ ଧର୍ମ କ'ଣ? ବ୍ୟକ୍ତିଗତ ଓ ସର୍ବଜନୀନ ନୀତିଶାସ୍ତ୍ର ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ଏଟା ବି ପଡ଼ିପାରେ। ସର୍ବଜନୀନ ସମ୍ପର୍କ ଉପରେ ଲେଖ। ଏମାନେ କ'ଣ କରିଛନ୍ତି ନା ଚାରିଟି ୟୁନିଟ୍ର କ୍ୱେଶ୍ଚନ୍ ସବୁ ଦେଇଛନ୍ତି, ଏ ଛଅଟି ୟୁନିଟ୍ର ଏମାନେ କ୍ୱେଶ୍ଚନ୍ ଦେଇନାହାନ୍ତି, ହେଲା। ଏମାନେ ଚାରିଟି ୟୁନିଟ୍ର ହିଁ କ୍ୱେଶ୍ଚନ୍ ଦେଇଛନ୍ତି। ଇସଲାମର ପାଞ୍ଚଟି ନୀତିଶାସ୍ତ୍ର କ'ଣ? ଇସଲାମର ପାଞ୍ଚଟି ନୀତି ଲେଖିବେ, ଯେଉଁଗୁଡ଼ା କ'ଣ? ଦୟା, କରୁଣା, ସଚ୍ଚୋଟତା, ସେଗୁଡ଼ା ଲେଖିବେ ପାଞ୍ଚଟି। ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ ବିଷୟରେ ଲେଖ। ମୁଁ କହିଥିନି, ମୁଖ୍ୟ ତ୍ରିରତ୍ନ ଆଉ ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ ଭିତରେ ଯାହା ବି ହଉ ଏଇ ଦୁଇଟି ପଡ଼ିବ। ତ ଦୁଇଟି ଯାକ ପଡ଼ିଛି। ଏଇଟା ଗୋଟେ କ୍ଲାସ୍ର ଆମେ ଦୁଇଟି ଯାକ କରିଥିଲେ। ବିର୍ସା ମୁଣ୍ଡା କିଏ? ସେଇଥିପାଇଁ ମୁଁ କହିଥିଲି, ସ୍ୱାଧୀନ ସଂଗ୍ରାମୀ ମାନଙ୍କ ବିଷୟରେ ପଢ଼ିଥିବେ। ଏଠି ଯେତିକି ବି ସିଲାବସ୍ରେ ଥିଲା, ସେତିକି ପଢ଼ିବା ପାଇଁ ମୁଁ କହିଥିଲି। ଏଠି ବିର୍ସା ମୁଣ୍ଡା, ଯେମିତି ରାଣୀ ଲକ୍ଷ୍ମୀବାଇ, ତ ଏଗୁଡ଼ା ସବୁ ବି ଆସିଛି। ତାପରେ 8 ମାର୍କିଆ କ୍ୱେଶ୍ଚନ୍ ପାଞ୍ଚଟି ଆସିବ, ଆପଣଙ୍କୁ ଚାରିଟି କରିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ଏ 8 ମାର୍କିଆ କ୍ୱେଶ୍ଚନ୍ ଯେଉଁ ଆସିବ, ତ ଏକୁ କେହି ବି ଛାଡ଼ିବେନି। ଯଦି 8 ମାର୍କିଆ କ୍ୱେଶ୍ଚନ୍ ଆପଣ ଗୋଟେ ଗୋଟେ ପିଲା କ'ଣ କରୁଛନ୍ତି ନା ଟାଇମ୍ ମ୍ୟାନେଜ୍ କରିପାରୁନାହାନ୍ତି, କ'ଣ କରୁଛନ୍ତି, 8 ମାର୍କିଆ କ୍ୱେଶ୍ଚନ୍ ଦୁଇଟା ଛାଡ଼ି ଦେଉଛନ୍ତି। ତ ସେଭଳିଆ କରିବେନି। ଯଦି 8 ମାର୍କିଆ କ୍ୱେଶ୍ଚନ୍ ଦୁଇଟି ଛାଡ଼ୁଛ ଆଉ ପୂର୍ବରୁ ଯେଉଁ ଆନ୍ସର୍ ସବୁ ଲେଖିଛ, ସେଟା ବି କୌଣସି କାରଣରୁ ଭୁଲ ହେଇଯାଉଛି, ତ ଆପଣଙ୍କର ବ୍ୟାକ୍ ଲାଗିଯିବ। କାହିଁକି ନା ଏଇଠି ଯେଉଁମାନେ ସବୁର ଆନ୍ସର୍ ଦେଉଛନ୍ତି, ସେମାନେ 100 ମାର୍କର ଏକ୍ଜାମ୍ ଦେଲେ। କିନ୍ତୁ ଯଦି ଆପଣ ଦୁଇଟି ଛାଡ଼ିଦେଲେ, ଏଇଠି ଦୁଇଟି ମାନେ କେତେ? 8 ଦୁନେ 16। 16 ମାର୍କର ଆପଣ ଛାଡ଼ିଦେଲେ। ଯେତେବେଳେ ଆପଣ 16 ମାର୍କର କ୍ୱେଶ୍ଚନ୍କୁ ସ୍କିପ୍ କରିଦେଉଛନ୍ତି, ତ ସେଇଠି ଆପଣ 84 ମାର୍କର ଏକ୍ଜାମ୍ ଦେଉଛନ୍ତି। ତ ଯାହାଦ୍ୱାରା ଆପଣଙ୍କର କ'ଣ ହେବ ନା 84 ମାର୍କର ଆପଣ ଏକ୍ଜାମ୍ ଦେଲେ, ତ ସେଇଠି ଆପଣଙ୍କୁ 40 ରଖିବାକୁ ପଡ଼ିବ। ଯଦି 40 ନ ରଖୁଛନ୍ତି, ଆପଣଙ୍କର ବ୍ୟାକ୍ ଲାଗିଯିବ। ତ ସେଥିପାଇଁ କ'ଣ କରିବେ ନା କେହି ବି ଏ ଭୁଲ କରିବେନି। କେହି ବି କ୍ୱେଶ୍ଚନ୍କୁ ସ୍କିପ୍ କରିକି ଛାଡ଼ି ଦେଇଯିବେନି କିମ୍ବା କୌଣସି କ୍ୱେଶ୍ଚନ୍ 5 ମାର୍କିଆ, ବେଶୀ କରିକି 5 ମାର୍କିଆ, 8 ମାର୍କିଆ କ୍ୱେଶ୍ଚନ୍ ଯେମିତି ସବୁର ଆନ୍ସର୍ ଥିବ, ସେଣିକି ଯଦି ବି ନ ଆସୁଛି କ୍ୱେଶ୍ଚନ୍, ତେବେ ଲେଖିବେ, ତଥାପି ଲେଖିବେ, ସେ ରିଲେଟେଡ୍ କିଛି ଆନ୍ସର୍ ଲେଖିବେ, କିନ୍ତୁ କ୍ୱେଶ୍ଚନ୍କୁ ଛାଡ଼ିବେନି। ଯଦି କ୍ୱେଶ୍ଚନ୍ ଛାଡ଼ୁଛନ୍ତି, ତ ଆପଣ ଏଠି 84 ମାର୍କର ଏକ୍ଜାମ୍ ଦେଉଛନ୍ତି। ସେମିତି 5 ମାର୍କିଆ ଦୁଇଟା ଛାଡ଼ିଦେଲେ 90 ମାର୍କର ଏକ୍ଜାମ୍ ଦେଉଛନ୍ତି। ତ 100 ମାର୍କର ଏକ୍ଜାମ୍ ଦିଅନ୍ତୁ। ସେଣିକି ଯଦି ବି ଲାଷ୍ଟକୁ ଟାଇମ୍ ବଳୁ ନାହିଁ, ତଥାପି ଗୋଟିଏ ଗୋଟିଏ ପେଜ୍ ଲେଖିଦିଅନ୍ତୁ, କିନ୍ତୁ ସବୁର ଆନ୍ସର୍ ଦିଅନ୍ତୁ, ହେଲା। ସବୁର ଆନ୍ସର୍ ଲେଖିଲେ ବ୍ୟାକ୍ ଲାଗିବନି। ତାପରେ ଏଇଠି 8 ମାର୍କିଆ କ୍ୱେଶ୍ଚନ୍ ଆସିଥିଲା 4 ନମ୍ବରର, ମହାତ୍ମା ଗାନ୍ଧୀ ଏବଂ ତାଙ୍କର ନୀତିଗତ ଅଭ୍ୟାସ ବିଷୟରେ ଆଲୋଚନା କର। ଏଇଟା ସିଲେକ୍ସନ୍ ଦିଆଯାଇଥିଲା, ଏଇଟା ବି ଆସିଛି। ଏଇଠି ଦେଖନ୍ତୁ, ମୁଁ କହିଥିଲି ପୁରୁଷାର୍ଥର ଚାରିଟି ଲକ୍ଷ୍ୟ, ଏଇଠି ଦେଇଛି। ହିନ୍ଦୁ ଧର୍ମ ଓ ଏହାର ଚାରିଗୋଟି ଲକ୍ଷ୍ୟ ଗୁଡ଼ିକ ବ୍ୟାଖ୍ୟା କର। ହିନ୍ଦୁ ଧର୍ମର ଚାରିଟି ଲକ୍ଷ୍ୟ କୋଉଟା? ଧର୍ମ, ଅର୍ଥ, କର୍ମ, ମୋକ୍ଷ, ଯୋଉଟା ପୁରୁଷାର୍ଥର ଲକ୍ଷ୍ୟ କୁହାଯାଏ ସେଇଟା। ତାପରେ ବୌଦ୍ଧ ଧର୍ମର ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ ବର୍ଣ୍ଣନା କର। ଏଠି ଦେଖନ୍ତୁ, ଏଇଠି ଆସିଛି ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ ବୌଦ୍ଧ ଧର୍ମର। ସେଇଥିପାଇଁ ମୁଁ କହିଥିଲି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ମୁଁ 5 ମାର୍କିଆ ପାଇଁ କହିଥିଲି, ଏଠି ବି 8 ମାର୍କିଆରେ ଏଇଟା ପକେଇ ଦେଇଛି, ବୌଦ୍ଧ ଧର୍ମର ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ। ତାପରେ ପ୍ରଶ୍ନ ଥିଲା, ଭଗତ ସିଂ ଏବଂ ମଙ୍ଗଲ ପାଣ୍ଡେ ଜାତୀୟ ନିର୍ମାଣରେ ଦେଶପ୍ରେମୀ ମୂଲ୍ୟବୋଧ ବିସ୍ତୃତ ଭାବରେ ଲେଖ। ଏଇଟା ଦେଖନ୍ତୁ, ଏ ଦୁଇଟା ପଡ଼ିଛି। ମୁଁ ସମସ୍ତଙ୍କ ବିଷୟକୁ ନେଇକି ଗୋଟେ ଲଙ୍ଗ କ୍ୱେଶ୍ଚନ୍ କରିଦେଇଥିଲି, ମାନେ ସମସ୍ତଙ୍କ ବିଷୟରେ ଗୋଟେ ଗୋଟେ ପଏଣ୍ଟ କରି ଲେଖିବେ। ଏଠି କିନ୍ତୁ ଦୁଇଟା ପଡ଼ିଛି, ଆଉ ଟିକେ ସହଜ ବି ହେଇଥିବ। ତାପରେ ଆଚରଣ ସଂହିତା କ'ଣ? ଛାତ୍ର, ଶିକ୍ଷକ, ଡାକ୍ତରଙ୍କ ପାଇଁ ଆଚରଣ ସଂହିତା ବିଷୟରେ ଲେଖ। ଏ ଆଚରଣ ସଂହିତାର ବି ଆମେ କ୍ଲାସ୍ କରିଛନ୍ତି। ତ ଆଶା କରୁଛି କ୍ଲାସ୍ଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତ ଯେଉଁମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ନିହାତି ଭାବରେ ସେମାନେ କ'ଣ କରନ୍ତୁ ନା ଲାଇକ୍, କମେଣ୍ଟଟେ କରନ୍ତୁ। ତା ସହିତ ଯେଉଁମାନେ ବି ଅନ୍ୟ ୟୁନିଭର୍ସିଟି ରହିଛ, ଆଗକୁ ଏକ୍ଜାମ୍ ଅଛି, ସେମାନେ ଟିକେ କମେଣ୍ଟ କରିଦେବେ। ଆପଣଙ୍କ ଏକ୍ଜାମ୍ ପୂର୍ବରୁ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଇଦେବା। ଆମେ ସବୁ ବି ୟା ପରେ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଅପଲୋଡ଼ କରିଦେବା। ତ ସବୁ କ୍ଲାସ୍ କରିବା ନାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ୟା ପରେ ଫୋର୍ଥ ସେମିଷ୍ଟାରର ବି ଆମେ କ୍ଲାସ୍ କରିବା। ତ ଆଶା କରୁଛି, ଯେଉଁମାନଙ୍କର ବି ଏକ୍ଜାମ୍ ଥିଲା, ଏଇ କ୍ୱେଶ୍ଚନ୍ ପେପରଟା ଯେମିତି କେଉଁଝର ୟୁନିଭର୍ସିଟିରୁ ଆମେ ଆଣିଛନ୍ତି, ତ କେଉଁଝର ୟୁନିଭର୍ସିଟି ପିଲାଙ୍କର ଏକ୍ଜାମ୍ ନିହାତି ଭାବରେ ଯେମିତି ଭଲ ହେଇଥିବ। ତ କେଉଁମାନଙ୍କର ଭଲ ହେଇଛି, କମେଣ୍ଟ କରିଦିଅନ୍ତୁ। ଜୟ ଜଗନ୍ନାଥ।